ମୋ ନାଁ ମୁଁ ଶ୍ରୀ ଶରତ ଚନ୍ଦ୍ର ବେହେରା, ମୁଁ ଆମ ଏ ବରସାହି ଗ୍ରାମ ପଞ୍ଚାୟତର ସରପଞ୍ଚ। କ'ଣ ଆଜ୍ଞା, ଯେମିତି ଠାକୁରଙ୍କର ବା କି ବର୍ଣ୍ଣନା କରିବା, ତେଣୁ ସେହି ହିସାବରେ ପାଲା ଷ୍ଟେଜ୍ର ବର୍ଣ୍ଣନା ଆମେ କ'ଣ କରିବା। ଇଏ ବରସାହି ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁଣ୍ଡିଲ ଗ୍ରାମ, ମାତ୍ର 63 ପରିବାରକୁ ନେଇକି ଏ ଗ୍ରାମ, ଗୋଟିଏ ୱାର୍ଡ଼, କିନ୍ତୁ ଏଇ କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିଛି ଏ ଗାଁ। ପ୍ରାୟ 100 ବର୍ଷର ପାଲା ଅନୁଷ୍ଠାନ, ଇଏ ପ୍ରତିବର୍ଷ ରଜକୁ ଏଠି 4 ରାତି ପାଲା ହେବାଟା ହେବ, ଏବଂ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଖ୍ୟାତନାମ ପାଲା ଗାୟକମାନେ ଏ ମଞ୍ଚକୁ ଆସିଛନ୍ତି। କାରଣ 1941 ମସିହା ଠାରୁ ଆମ ପାଖରେ ରେକର୍ଡ଼ଭୁକ୍ତ ଅଛି, ତା ପୂର୍ବରୁ ସେତେବେଳର ଆଉ ରେକର୍ଡ଼ଭୁକ୍ତ କିଛି ନଥିଲା। ଏହି ଗ୍ରାମର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମଧୁସୂଦନ ବିହାରୀ ବାହିନପତି, ସିଏ ଏ ପାଲା ଷ୍ଟେନ୍କୁ ତାଙ୍କ ଜୀବନ ପର୍ଯ୍ୟନ୍ତ ବଞ୍ଚେଇ ରଖିଥିଲେ। ତାପରେ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସଦାଶିବ ଶତପଥୀ, ସେ ମଧ୍ୟ ଏ ପାଲା ଷ୍ଟେଜ୍କୁ ବଞ୍ଚେଇ ରଖିଥିଲେ। ତାଙ୍କ ପରେ ଗଗନ ବିହାରୀ ହୋତା, ସେ ଦୀର୍ଘଦିନ ଧରି ଏ ପାଲା ଷ୍ଟେଜ୍କୁ ବଞ୍ଚେଇ ରଖିଛନ୍ତି। ବର୍ତ୍ତମାନ ଏ ଗ୍ରାମର ଉଦୀୟମାନ ଯୁବକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସ୍ୱାଇଁ ଏ ପାଲା ମଞ୍ଚକୁ ଏତେ ସୁନ୍ଦର ଆଉ ସରସ ଭାବରେ ସଜ୍ଜିତ କରି ପାଲା ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି, ତାଙ୍କୁ ମୁଁ ସରପଞ୍ଚ ହିସାବରେ ମୋ ତରଫରୁ ଧନ୍ୟବାଦ ଦେଉଛି। ଏବଂ ସବୁଠୁ ଖୁସି ଓ ଗୌରବର କଥା, ଏ ଗାଁ କଳା ସଂସ୍କୃତି ପରମ୍ପରା ଛୋଟିଆ ଗାଁଟିଏ ହେଉ ପଛେ ଏତେ ମାତ୍ରାରେ ପରିପୂର୍ଣ୍ଣ ହୋଇ ରହିଅଛି। ଏଠି ପାଲା ଶୁଣିବା ପାଇଁ ପ୍ରାୟ 25 ଖଣ୍ଡ ଗ୍ରାମର ଲୋକ ଆସନ୍ତି। ସବୁଠୁ ଖୁସିର କଥା, ପଡ଼ୋଶୀ ଗ୍ରାମ ହେଉଛି କେରଙ୍ଗ, ମହମଡ଼ିଅନ ହେଲେ ମଧ୍ୟ ପ୍ରାୟ ଆମର ଏ ମଞ୍ଚର 25% ସିଟ୍ ସେଇ ମହମଡ଼ିଅନ ଭାଇମାନେ ପାଲା ଶୁଣିବା ପାଇଁ ଏତେ ଆଗ୍ରହୀ, ସିଏ ବି ମାନେ ଆସନ ଅଳଙ୍କୃତ କରନ୍ତି। କିନ୍ତୁ ଏଯାବତ୍ ଏତେ ସୁନ୍ଦର ଅନୁଷ୍ଠାନ ହେଲେ ମଧ୍ୟ ଆମକୁ ସରକାରୀ ସ୍ତରରୁ ଏପର୍ଯ୍ୟନ୍ତ କୌଣସି ଅନୁଷ୍ଠାନ ମିଳିନି। ଏଇ ଛୋଟିଆ ଗାଁଟିକୁ ଯଦି ସରକାରୀ ତରଫରୁ କିଛି ଆମକୁ ମିଳନ୍ତା ସାହାଯ୍ୟ ସହଯୋଗ, ତାହେଲେ ଏ ପାଲା ଅନୁଷ୍ଠାନ ଦୀର୍ଘଜୀବୀ ହେବ ଏବଂ ଆହୁରି ସରସ ସୁନ୍ଦର ହେବ ବୋଲି ଆମେ ଆଶା ରଖୁଅଛୁ। ନମସ୍କାର, ମୁଁ ପ୍ରଦୀପ କୁମାର ସ୍ୱାଇଁ, ଆମର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବରସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହୁଜା କୁଣ୍ଡିଲ, ଆମର ହେଉଛି ଛୋଟ ଗାଁଟି। ଏ ଗାଁରେ ପାଖାପାଖି 63 ଘର ପରିବାର ଆମେ ବସବାସ କରୁଅଛୁ। ଆମର ଇଏ ଗୋଟିଏ ଛୋଟ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବେନି, ଇଏ ବହୁତ ବଡ଼ ଅନୁଷ୍ଠାନ। ଯେତେବେଳେ ଆମର ପୂର୍ବତନ ଏ ଅନୁଷ୍ଠାନ ଯିଏ ବଞ୍ଚେଇଛନ୍ତି, ସେ ହେଉଛନ୍ତି ମଧୁସୂଦନ ବାହିନୀପତି, ଏହାର ପ୍ରାଣ ପ୍ରତିଷ୍ଠାତା। ତାପରେ ଆମର ସରପଞ୍ଚ ଥିଲେ ସଦାଶିବ ଶତପଥୀ। ତାପରେ ଆମର ଗାଁର ବହୁତ ବୁଦ୍ଧିଜୀବୀ ଲୋକମାନେ ଏ ଅନୁଷ୍ଠାନକୁ ଚଳାଇ ଆସୁଥିଲେ। ବର୍ତ୍ତମାନ ଆମ ଗ୍ରାମର ଯୁବକ ସଂଘ, ଏ ଗ୍ରାମର ପ୍ରହ୍ଲାଦ ବେହେରା, ବାଲମ୍ବର ସାହୁ, ଗଗନ ବିହାରୀ ହୋତା, ଏମିତି ବହୁତ ଜଣ, ଯୋଗୀନାଥ ସ୍ୱାଇଁ, ଦାସରଥୀ ସାହୁ, ଏମାନେ ସମସ୍ତଙ୍କର ଆଉ ଗ୍ରାମବାସୀଙ୍କର ସହଯୋଗରେ ଏ ଅନୁଷ୍ଠାନ ବଞ୍ଚି ରହିଛି। ଆଜ୍ଞା ଶୁଣନ୍ତୁ, ଆମେ ତ ଜାଣିନୁ, ଇଏ ବହୁତ ପୁରୁଣା ଅନୁଷ୍ଠାନ। ଏଠି ଓଡ଼ିଶାର ପ୍ରଖ୍ୟାତନାମା ଗାୟକ ଲୋକନାଥ କର, ବିଶ୍ୱନାଥ ପରଦୋଷୀ, ସେମାନେ ଏଠି ପାଲା କରିକି ଯାଇଛନ୍ତି, କିନ୍ତୁ ଆମେ ସେମାନଙ୍କୁ ଦେଖିନୁ। କିନ୍ତୁ ଆମ ପୂର୍ବର ବଂଶଧରମାନେ କହୁଛନ୍ତି, ସିଏ ବି ତାଙ୍କ ପିଲାଦିନୁ ଏ ପାଲା ଅନୁଷ୍ଠାନ ଦେଖି ଆସୁଛନ୍ତି। କିନ୍ତୁ ସେହି ହିସାବରେ ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ଆଜି ପର୍ଯ୍ୟନ୍ତ ବି ଭଲ ହେଉ ମନ୍ଦ ହେଉ ତା'ର ଦେଖାଶୁଣା କରିକି ଗ୍ରାମବାସୀଙ୍କର ସମସ୍ତ ସହଯୋଗରେ ଏ ଅନୁଷ୍ଠାନ ବଞ୍ଚି ରହିଛି, ଆଉ ଆଗକୁ ଏମିତି ବଞ୍ଚି ରହିବା ପାଇଁ ବି ଆମେ ଚେଷ୍ଟା ଜାରି ରଖିବୁ।